ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋକୁ ଏକ ବଡ଼ ସଫଳତା ମିଳିଛି। ଧରପୃଷ୍ଠରୁ ପ୍ରାୟ 4.5 ଲକ୍ଷ କିଲୋମିଟର ଦୂରରେ ସ୍ଥିତ ବିକ୍ରମ ଲ୍ୟାଣ୍ଡର ପ୍ରଫେସନାଲ ମଡ୍ୟୁଲ ଠାରୁ ଅଲଗା ହୋଇଛି। ଚନ୍ଦ୍ରର ଅତି ନିକଟତର ହୋଇଛି ଚନ୍ଦ୍ରଯାନ। ପ୍ରଫେସନାଲ ମଡ୍ୟୁଲ ଠାରୁ ଅଲଗା ହେବା ପରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ର କକ୍ଷପଥରେ ପରିକ୍ରମା କରୁଛି। ଏବେ ବାକି ଯାତ୍ରା ବିକ୍ରମ ଲ୍ୟାଣ୍ଡର ଏକା ହିଁ କରିବ। ବିକ୍ରମ ଲ୍ୟାଣ୍ଡର 23 ଅଗଷ୍ଟରେ 5:30 ସମୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ତେବେ ଆପଣଙ୍କ ମନରେ ନିଶ୍ଚିତ ରୂପରେ ପ୍ରଶ୍ନ ଉଠୁଥିବ କି ବିକ୍ରମ ଲ୍ୟାଣ୍ଡର ପ୍ରଫେସନାଲ ମଡ୍ୟୁଲ ଠାରୁ ଅଲଗା ହେବାର କ'ଣ ଅର୍ଥ ରହିଛି। ପ୍ରଫେସନାଲ ମଡ୍ୟୁଲର କି କାମ ରହିଥିଲା, ଏବେ ଏହି ମଡ୍ୟୁଲର କ'ଣ ହେବ, ଆଜି ଆମେ ଆପଣଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ତାହା ପୂର୍ବରୁ ଆସନ୍ତୁ ନଜର ପକାଇବା ଇସ୍ରୋକୁ ବଡ଼ ସଫଳତା ମିଳିବା ପରେ ରୁଷ ଲୁନା 25କୁ ନେଇ କ'ଣ କହିଛି। ଇସ୍ରୋ ପ୍ରାୟ 1.5 ଘଣ୍ଟା ସମୟରେ ଘୋଷଣା କରିଥିଲା କି ବିକ୍ରମ ଲ୍ୟାଣ୍ଡର ପ୍ରଫେସନାଲ ମଡ୍ୟୁଲ ଠାରୁ ଅଲଗା ହୋଇଯାଇଛି। ଏହାପରେ ଦ୍ୱିପହର 2:50 ସମୟରେ ରୁଷର ମିଡିଆ କହିଥିଲେ କି ଲୁନା 25 ଚନ୍ଦ୍ର ଆଡ଼କୁ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ରୁଷ ଦାବି କରିଛି କି ଲୁନା 25 16 ଅଗଷ୍ଟରେ ଚନ୍ଦ୍ରର ଅର୍ବିଟ୍ରେ ହିଁ ପହଞ୍ଚି ଯାଇଛି, ଯାହାଫଳରେ 21 ଅଗଷ୍ଟରେ ଲୁନା 25 ଚନ୍ଦ୍ରରେ ଓହ୍ଲାଇବ। ରୁଷର ସ୍ପେସ୍ ଏଜେନ୍ସି କହିଛନ୍ତି କି ଲୁନା 25ର ସମସ୍ତ ସିଷ୍ଟମ ଠିକ୍ ଭାବରେ କାମ କରୁଛି, ଅର୍ଥାତ୍ ଚନ୍ଦ୍ରଯାନ 3 ଚନ୍ଦ୍ରର ଯେତିକି ନିକଟତର ହେଉଛି ଲୁନା 25 ସେତିକି ଚନ୍ଦ୍ରଯାନ 3ର ନିକଟତର ହେବାରେ ଲାଗିଛି। ତେବେ ଚନ୍ଦ୍ର ଉପରେ ପ୍ରଥମେ କିଏ ଲ୍ୟାଣ୍ଡ କରିବ ତାହା ତ ସମୟ ଆସିଲେ ଜଣାପଡ଼ିବ, କିନ୍ତୁ ମିଶନ ସଫଳତା ପୂର୍ବକ ପୂରା ହେଉ ତାହା ହିଁ ସମସ୍ତଙ୍କର କାମନା ରହିଛି। ଇସ୍ରୋ ଯାହା କରିଛି ତାହା ଯେତେ ତାରିଫ କରିଲେ ବି କମ୍ ଅଟେ। ଇସ୍ରୋକୁ ଏକ ବଡ଼ ସଫଳତା ମିଳିଛି। ଇସ୍ରୋର ଚନ୍ଦ୍ରଯାନ 3ର 3ଟି ଭାଗ ରହିଛି। ପ୍ରଥମ ଭାଗରେ ରହିଛି ପ୍ରଫେସନାଲ ମଡ୍ୟୁଲ, ଦ୍ୱିତୀୟରେ ରହିଛି ବିକ୍ରମ ଲ୍ୟାଣ୍ଡର ଏବଂ ତୃତୀୟରେ ପ୍ରଜ୍ଞାନ ରୋଭର ରହିଛି। ପ୍ରଫେସନାଲ ମଡ୍ୟୁଲର କାମ ରହିଥିଲା କି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରକୁ ପୃଥିବୀକୁ ନେଇ ଚନ୍ଦ୍ର ଉପରେ 100 କିଲୋମିଟର ପର୍ଯ୍ୟନ୍ତ ଛାଡ଼ିଦେଇ ଆସିବା। ପ୍ରଫେସନାଲ ମଡ୍ୟୁଲ କାରଣରୁ ଚନ୍ଦ୍ରଯାନ ଗୋଟେ ଗୋଟେ କରି ପୃଥିବୀର ଅର୍ବିଟ୍କୁ ଛାଡ଼ିଥିଲା। ଏହାପରେ ଚନ୍ଦ୍ର ଆଡ଼କୁ ଯିବା ପାଇଁ ସିଧା ଯାତ୍ରା ଆରମ୍ଭ କରିଥିଲା। ଅନ୍ତରେ ଚନ୍ଦ୍ରର ସମସ୍ତ ଅର୍ବିଟ୍ରେ ମଧ୍ୟ ବୁଲିଥିଲା। ଏବେ ପ୍ରଫେସନାଲ ମଡ୍ୟୁଲ ବିକ୍ରମ ଲ୍ୟାଣ୍ଡର ଠାରୁ ବିଦାୟ ନେଇଛି। ଏବେ ବିକ୍ରମ ଲ୍ୟାଣ୍ଡରକୁ ନିଜ ଲକ୍ଷ୍ୟପଥକୁ ନିଜେ ହିଁ ନିର୍ଦ୍ଧାରିତ କରିବାକୁ ପଡ଼ିବ। ତେବେ ଇସ୍ରୋ ପକ୍ଷରୁ କୁହାଯାଇଛି କି ପ୍ରଫେସନାଲ ମଡ୍ୟୁଲ ଚନ୍ଦ୍ରର ଅର୍ବିଟ୍ରେ ମାସ ମାସ ଧରି କିମ୍ବା ବର୍ଷ ବର୍ଷ ଧରି ବି ଘୁରି ବୁଲିପାରିବ, କିନ୍ତୁ ବିକ୍ରମ ଲ୍ୟାଣ୍ଡର 23 ଅଗଷ୍ଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାର ଯାତ୍ରାରେ ବାହାରି ପଡ଼ିଛି। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ସଫଳତା ପୂର୍ବକ ଲ୍ୟାଣ୍ଡ କରିବା ପରେ ତା ମଧ୍ୟରେ ଥିବା ପ୍ରଜ୍ଞାନ ରୋଭର ବାହାରକୁ ଆସି ନିଜର ମୁନ୍ ମିଶନକୁ ପୂରା କରିବ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।